ପିଲାମାନେ ଆଜିର ଶିକ୍ଷଣ କାର୍ଯ୍ୟକ୍ରମକୁ ତମମାନଙ୍କୁ ସ୍ୱାଗତ। ଆଜି ତମ ସପ୍ତମ ଶ୍ରେଣୀ ଇତିହାସ ବହିର ଚତୁର୍ଥ ଅଧ୍ୟାୟର ପ୍ରଥମ ଭାଗ ପଢ଼ିବା। ଏଥିରେ ଆମେ ଆଜି ୟୁରୋପୀୟ ମାନଙ୍କର ଭାରତ ଆଗମନ କରିବା। ଭାରତକୁ ଜଳପଥରେ ଆବିଷ୍କାର। ପଞ୍ଚଦଶ ଶତାବ୍ଦୀରେ ୟୁରୋପୀୟ ମାନେ ଭାରତକୁ ଜଳପଥ ଆବିଷ୍କାର କରି ଏକ ଯୁଗାନ୍ତକାରୀ ଘଟଣା ସୃଷ୍ଟି କରିଥିଲେ। ତେଣୁ ପୁରୁଣା କାଳରୁ ୟୁରୋପୀୟ ରାଷ୍ଟ୍ର ସମୂହ ଭାରତ ସହ ବାଣିଜ୍ୟ କାରବାର କରି ଆସୁଥିଲେ। ପାଟବସ୍ତ୍ର, ଲବଙ୍ଗ, ମରିଚ ଆଦି ମସଲା, ମୂଲ୍ୟବାନ ପଥର, ହାତୀଦାନ୍ତ ଆଦି ବିଳାସ ସାମଗ୍ରୀ ୟୁରୋପୀୟ ମାନଙ୍କର ଅତି ପ୍ରିୟ ହୋଇଥିବାରୁ ଏଗୁଡ଼ିକ ପ୍ରଚୁର ପରିମାଣରେ ୟୁରୋପୀୟ ଦେଶମାନଙ୍କୁ ଭାରତରୁ ରପ୍ତାନି ହେଉଥିଲା। ତ୍ରୟୋଦଶ ଶତାବ୍ଦୀରେ ଇଟାଲୀର ମାର୍କୋପୋଲୋ ନାମକ ଏକ ସାହସୀ ଯୁବକ ଏସିଆ ଭ୍ରମଣ କରିଥିଲେ। ସେ ନିଜ ଦେଶକୁ ଫେରି ଭାରତର ହୀରା, ମୁକ୍ତା ଆଉ ସୂକ୍ଷ୍ମ କାର୍ପାସ ବସ୍ତ୍ର ଓ ଅନ୍ୟାନ୍ୟ ଉତ୍କୃଷ୍ଟ ଜିନିଷ ବିଷୟରେ ଲୋକମାନଙ୍କ ଆଗରେ ବର୍ଣ୍ଣନା କଲେ। ମାର୍କୋପୋଲୋଙ୍କ ଏହି ବର୍ଣ୍ଣନା ବହୁ ସଂଖ୍ୟାରେ ୟୁରୋପୀୟ ମାନଙ୍କୁ ଭାରତ ଆସିବାକୁ ଉତ୍ସାହିତ କରିଥିଲା। କିନ୍ତୁ ସେତେବେଳେ ୟୁରୋପରୁ ଭାରତ ଆସିବାକୁ କୌଣସି ସିଧା ରାସ୍ତା ନଥିଲା। ତେଣୁ ଭାରତରେ ଉତ୍ପାଦିତ ହେଉଥିବା ଜିନିଷ ଗୁଡ଼ିକ କାବୁଲ, ଆଫଗାନିସ୍ତାନ, ପାରସ୍ୟ ଓ କନଷ୍ଟାଣ୍ଟିନୋପଲ ଇତ୍ୟାଦି ଦେଶ ଦେଇ ବୁଲାଣି ବାଟରେ ୟୁରୋପୀୟ ଦେଶମାନଙ୍କରେ ପହଞ୍ଚି ପାରୁଥିଲା। ତେଣୁ ବୁଲାଣି ରାସ୍ତା ଦେଇ ମାଲ ଗୁଡ଼ିକ ପରିବହନ ହେଉଥିବାରୁ ୟୁରୋପ ଦେଶରେ ପହଞ୍ଚିବାରୁ ତାର ମୂଲ୍ୟ ବୃଦ୍ଧି ହେଉଥିଲା ଏବଂ ସେମାନଙ୍କୁ କ୍ରୟ କରିବା ପାଇଁ ଅଧିକ ଅର୍ଥ ବା ଅଧିକ ମୂଲ୍ୟ ଦେବାକୁ ପଡୁଥିଲା। ଏହା ସତ୍ତ୍ୱେ ୟୁରୋପୀୟ ଦେଶମାନଙ୍କ ସହିତ ଭାରତର ବାଣିଜ୍ୟ କାରବାର ଚାଲୁଥିଲା। ପଞ୍ଚଦଶ ଶତାବ୍ଦୀର ମଧ୍ୟଭାଗରେ ଅର୍ଥାତ୍ 1453 ଖ୍ରୀଷ୍ଟାବ୍ଦରେ ଅଟୋମାନ ତୁର୍କୀମାନେ ଏକ ସାମ୍ରାଜ୍ୟ ପ୍ରତିଷ୍ଠା କରି କନଷ୍ଟାଣ୍ଟିନୋପଲ ଅଧିକାର କରିଥିଲେ। ଫଳରେ ଏହି ବାଟ ଦେଇ ଭାରତରୁ ୟୁରୋପୀୟ ଦେଶମାନଙ୍କୁ ମାଲ ପରିବହନ ବନ୍ଦ ହୋଇଗଲା। ତେଣୁ ୟୁରୋପୀୟ ଦେଶମାନଙ୍କ ସହିତ ଭାରତ ବାଣିଜ୍ୟ କାରବାର କରି ନ ପାରିବାରୁ ୟୁରୋପୀୟ ଦେଶମାନଙ୍କରେ ଭାରତୀୟ ଦ୍ରବ୍ୟର ଚାହିଦା ଥିଲେ ମଧ୍ୟ ତାହା ସେମାନେ ଉପଲବ୍ଧ କରିପାରିନଥିଲେ। ବ୍ୟବସାୟ ବାଣିଜ୍ୟ ବନ୍ଦ ହୋଇଯାଇଥିଲା। ତେଣୁ ଏହିସବୁ କାରଣରୁ ଏକ ସିଧାସଳଖ ଜଳପଥ ଆବିଷ୍କାର କରିବା ପାଇଁ ୟୁରୋପୀୟ ମାନଙ୍କ ମଧ୍ୟରେ ଆଗ୍ରହ ପ୍ରକାଶ ପାଇଲା। ମାନେ ଜଳପଥଟା ଭାରତକୁ ଆବିଷ୍କାର ହୋଇପାରିଲେ ଆମ ଭାରତ ସହିତ ସେମାନଙ୍କର ବ୍ୟବସାୟ ବାଣିଜ୍ୟ ଚାଲିବ ଏବଂ ଆମର ଉତ୍ପାଦିତ ଦ୍ରବ୍ୟର ଚାହିଦା ସେମାନଙ୍କ ନିକଟରେ ଅଧିକ ଥିବାରୁ ସେମାନେ ତାକୁ ଉପଭୋଗ କରିପାରିବେ। କାଳକ୍ରମେ ଏହି ଆଗ୍ରହ ବାସ୍ତବ ରୂପ ନେଇ ପଞ୍ଚଦଶ ଶତାବ୍ଦୀରେ ୟୁରୋପରୁ ଭାରତକୁ ଏକ ଜଳପଥ ଆବିଷ୍କୃତ ହୋଇଥିଲା। ପଞ୍ଚଦଶ ଶତାବ୍ଦୀରେ ତାହେଲେ ଆଜି ଆମେ ଭାରତକୁ ଜଳପଥରେ ଆବିଷ୍କାର ୟୁରୋପୀୟ ମାନଙ୍କର ଭାରତକୁ ଜଳପଥରେ ଆବିଷ୍କାର ବିଷୟରେ କିଛି ପଢ଼ିଲେ। ସେଥିପାଇଁ ମୁଁ ତମକୁ କେତୋଟି ପ୍ରଶ୍ନ ପଚାରୁଛି।
ତାର ଉତ୍ତର କହିବ। ଡ୍ୟାସ୍ ଶତାବ୍ଦୀରେ ଇଟାଲୀର ଡ୍ୟାସ୍ ନାମକ ଯୁବକ, ସାହସୀ ଯୁବକ ଏସିଆ ଭ୍ରମଣ କରିଥିଲେ? କିଏ କହିବ? ହରି କହିଲ। ପଞ୍ଚଦଶ ଶତାବ୍ଦୀରେ ୟୁରୋପୀୟ ଯୁବକ ମାର୍କୋପୋଲୋ ଜଳପଥରେ ଏସିଆ ଭ୍ରମଣ କରିଥିଲେ। ଆଚ୍ଛା, ଆମ ଦେଶର କେଉଁ ଦ୍ରବ୍ୟ ୟୁରୋପୀୟ ମାନଙ୍କର ପସନ୍ଦ ହେଉଥିଲା? ପାଟବସ୍ତ୍ର, ଲବଙ୍ଗ, ବିଭିନ୍ନ ପ୍ରକାର ମସଲା, ଆଉ ମୂଲ୍ୟବାନ ପଥର, ହାତୀଦାନ୍ତ ଏବଂ ଏହିସବୁ ବିଳାସ ସାମଗ୍ରୀ ୟୁରୋପୀୟ ମାନଙ୍କର ପସନ୍ଦ ହେଉଥିଲା। ଆଚ୍ଛା, କେତେ ଖ୍ରୀଷ୍ଟାବ୍ଦରେ ଅଟୋମାନ ତୁର୍କୀମାନେ ଏକ ସାମ୍ରାଜ୍ୟ ପ୍ରତିଷ୍ଠା କରି କନଷ୍ଟାଣ୍ଟିନୋପଲ ଅଧିକାର କରିଥିଲେ? କେତେ ଖ୍ରୀଷ୍ଟାବ୍ଦରେ? ହଁ, 1453 ଖ୍ରୀଷ୍ଟାବ୍ଦରେ। ଆଚ୍ଛା, ତମ ବହି ଦେଖ, ଏଥିରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅଛି। এই ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ 1 ନମ୍ବର ର ଗ ଯାଏ ତମେ ଉତ୍ତର ଲେଖିବ। 1 ନମ୍ବର କ ଦେଖ, ପ୍ରାଚୀନ କାଳରେ ୟୁରୋପୀୟ ମହାଦେଶର ଲୋକମାନେ ଭାରତରୁ କେଉଁ କେଉଁ ଜିନିଷ ଆମଦାନୀ କରୁଥିଲେ? ଏଇ ଟିକେ ଆଗରୁ ଆମେ ଆଲୋଚନା କରିଥିଲେ ଏଇଟା। 1 ନମ୍ବର କ, ୟୁରୋପୀୟ ମାନେ ଭାରତକୁ ଆସିବାକୁ କାହିଁକି ଆଗ୍ରହ ପ୍ରକାଶ କରୁଥିଲେ? ଗ, ଭାରତର ବିଭିନ୍ନ ଜିନିଷ ଗୁଡ଼ିକ ୟୁରୋପ ମହାଦେଶରେ ମହଙ୍ଗାରେ ବିକ୍ରି ହେଉଥିଲା କାହିଁକି? ଗ, ୟୁରୋପ ମହାଦେଶ ସହ ଭାରତର ବାଣିଜ୍ୟ କାରବାର ବନ୍ଦ ହେବାର କାରଣ କ'ଣ ଥିଲା? এই 4ଟି ପ୍ରଶ୍ନର ଉତ୍ତର ତମମାନେ ଲେଖି ଆଣିଥିବ। ଆସନ୍ତା ପିରିୟଡ଼ରେ ଆମେ ତାକୁ ଦେଖିବା। ଧନ୍ୟବାଦ। ଆଜିର ଶିକ୍ଷଣ କାର୍ଯ୍ୟକ୍ରମକୁ ଏଠି ସମାପ୍ତ କରୁଛି।